ଭାଇ ମାନସ ଭାଇ ନାହାନ୍ତି କି? ଅଛନ୍ତି କହୁନାହାନ୍ତି କଣ ହେଇଛି ଆମକୁ ଟିକେ କଲ୍ କଲେ କି ଡାକିଲେ? କହୁନାହାନ୍ତି କଣ ହେଇଛି ମାନେ ସାଙ୍ଗେ ଡାକିଦେବା ଅଛନ୍ତି ଗୋଟେ କଥା ହେଇଛି ଡାକନ୍ତୁ ଆମକୁ। ଅଛି ଫୋନ ବହୁତ କାମ ଅଛି। ହଁ ଆଚ୍ଛା ହଉ ଠିକ ଅଛି। ହଁ ଭାଇ କହରେ ଆରେ ମାନସ ଭାଇ କେମିତି ଅଛ? ଭଲ ଅଛ? ଭଲ ଅଛି। ଆଇଫୋନ କଣ ଦେଖିଲ ଟିକେ? ତୁ ଆମର ଆଇଫୋନ ଦେଖିଲ ଦାମିକିଆ ହଁ ଦେଖା ତ। ପ୍ରୋ ପ୍ରୋ ମ୍ୟାକ୍ସ ଦେଖା ପ୍ରୋ ମ୍ୟାକ୍ସ ପ୍ରୋ ସବୁଠୁ କଷ୍ଟଲି ଫୋନ କେତେ ଆସୁଛି ଏଇଟା? ଏଟା 160 ଆସିବ ଏଟା 145 ଆଉ କଣ କଷ୍ଟ ଦେଖା? ଏ ନୁହଁ ଆଉ କଷ୍ଟ ଦେଖା। ଏଟା ସବୁଠୁ କଷ୍ଟଲି ଆଉ କିଛି କଷ୍ଟ ନାହିଁ? ଏଇଟା ସବୁଠୁ କଷ୍ଟଲି ଆପଲ ସବୁଠୁ କଷ୍ଟଲି ମାନେ ସବୁରା କଣ ଆଉ କଷ୍ଟ ସେଇ 5 ଲକ୍ଷ କିଛି ଅଛି କି? ନା ନା ଭାଇ ନାହିଁ ସେଟା ଦୁବାଇରୁ ମଗେଇବା ଆଚ୍ଛା ଫୋନ କରେ। ଭାଇ ଟିକେ ଗୋଟେ କଲ୍ ଟା ଆସୁଛି। ହଁ ବୋଉ କଣ ଆଳୁ ସରିଯାଇଛି? କଣ ବହୁତ କିଛି ସମୟ କହୁଛୁ ମୁଁ ଫୋନ ପାଇଁ ଆଚ୍ଛା ହଉ ରହ ଫୋନ ରୁହ। ଆଚ୍ଛା ମାନସ ବାବୁ ଟିକେ ସାରିକି ଆସିବି। କହୁନାହାନ୍ତି 13 ଟା ଆମର କେତେ ଆସୁଛି କହିଲେ? 55,000 ଆସୁଛି ସେଇଟା ନହେଲେ ଦେଇଦିଅ। କାହିଁକି ଭାଇ କହୁଥିଲେ ଦାମିକିଆ ନାହିଁ ବୋଲି हवा निकल गई। ଭାଇ 13 ତାହେଲେ ନେବେ ଆପଣ ଆଜ୍ଞା।